ଚିଣ୍ଟୁ ଓ ମଣ୍ଟୁ ଦୁଇ ସାଙ୍ଗ। ସେମାନେ ସାଙ୍ଗ ହୋଇ ସବୁ କାମ କରନ୍ତି। ଦିନେ ଚିଣ୍ଟୁ କହିଲା, ଆରେ ମଣ୍ଟୁ, ପାଖ ଗାଁରେ ଯାତ୍ରା ହଉଛି, ବୁଲିବାକୁ ଯିବା। ଚାଲ ଯିବା, କିନ୍ତୁ ଶୀଘ୍ର ଫେରି ଆସିବା। ଦୁଇ ଜଣ ସାଙ୍ଗ ହୋଇ ଯାତ୍ରା ଦେଖିବାକୁ ଗଲେ। ମଣ୍ଟୁ, ଯାତ୍ରାରୁ କ'ଣ କିଣିବୁ? ମୁଁ ତ ଚାଟ୍ ଖାଇବି। ସେମାନେ ଯାଉ ଯାଉ ରାସ୍ତାରେ ଏକ ଜଙ୍ଗଲ ପଡ଼ିଲା। ଜଙ୍ଗଲ ମଝିରେ ଯେମିତି ପହଞ୍ଚିଲେ କିଛି ଶବ୍ଦ ଶୁଭିଲା। ଦୁଇ ଜଣଙ୍କ ଗୋଡ଼ ହାତ ଥରିବାକୁ ଲାଗିଲା। ସେମାନେ ଦେଖିଲେ ଗୋଟେ ଭାଲୁ ଗର୍ଜନ କରି ସେମାନଙ୍କ ଆଡ଼କୁ ଆସୁଛି। ଚିଣ୍ଟୁ ମଣ୍ଟୁକୁ ଏକୁଟିଆ ଛାଡ଼ି ପାଖରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ମଣ୍ଟୁ ତ ଗଛ ଚଢ଼ି ପାରିଲାନି, ତେଣୁ ସେ କ'ଣ କରିବ ଚିନ୍ତା କଲା। ସେ ଭୂଇଁ ଉପରେ ଅଚେତ ହୋଇ ପଡ଼ିବାର ଅଭିନୟ କଲା। କିଛି ସମୟ ପରେ ଭାଲୁ ମଣ୍ଟୁ ପାଖକୁ ଆସି ପହଞ୍ଚିଗଲା। ଭାଲୁ ମଣ୍ଟୁକୁ ଶୁଙ୍ଘି ଦେଖିଲା। ଚିଣ୍ଟୁ ଏସବୁ ଗଛ ଉପରୁ ଦେଖୁଥାଏ। ମଣ୍ଟୁ ମରିଯାଇଛି ଭାବି ଭାଲୁ ସେଠାରୁ ଚାଲିଗଲା। ଭାଲୁ ଯେମିତି ସେଠାରୁ ଚାଲିଗଲା, ଚିଣ୍ଟୁ ଗଛ ଉପରୁ ଓହ୍ଲାଇ ମଣ୍ଟୁ ପାଖକୁ ଆସି ପଚାରିଲା, ଭାଲୁ ତୋ ପାଖକୁ ଆସି ତୋ କାନରେ କ'ଣ କହୁଥିଲା? ଭାଲୁ ମୋ କାନରେ କହିଲା, ଯେଉଁ ସାଙ୍ଗ ବିପଦରେ ଥିବା ଦେଖି ସାଙ୍ଗକୁ ଛାଡ଼ି ଚାଲିଯାଏ, ସେ ପ୍ରକୃତ ବନ୍ଧୁ ନୁହେଁ। ଚିଣ୍ଟୁ ତାର ଭୁଲ ବୁଝିପାରିଲା। ତାପରେ ଦୁଇ ସାଙ୍ଗ ଯାତ୍ରା ନ ଦେଖି ଯାଇ ଘରକୁ ଫେରି ଆସିଲେ।